Esse aplauso. Acabaram aí. ସତସ୍ତରୀତମ ପବିତ୍ର ସ୍ୱାଧୀନତା ଦିବସ ପାଳିତ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲିଆମ୍ପା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଲକ୍ଷ୍ମୀ ରାଉତ ପ୍ରଥମେ ବିଦ୍ୟାଳୟର ଅଙ୍ଗନବାଡ଼ି ପ୍ରାଥମିକ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ପିଲାମାନେ ଏବଂ ପଞ୍ଚାୟତର ନ୍ୟାୟ ସରପଞ୍ଚ ସମିତି ସଭ୍ୟ ମେମ୍ବର ପୂର୍ବତନ ସରପଞ୍ଚ ଏବଂ ଜନସାଧାରଣଙ୍କ ଗହଣରେ ସରପଞ୍ଚ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦେଶକୁ ସ୍ୱାଧୀନ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ ଏବଂ ଶେଷରେ ମେରି ମିଟି ମେରି ଦେଶ ଅଭିଯାନରେ ଅଞ୍ଚଳରେ ଗଛ ଲଗାଇବା ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।